ଏବେ କେନ୍ଦ୍ର ସରକାର କଂଗ୍ରେସ ସରକାର ଆମର ଯେନ୍ ତେଲ ଯେନ୍ ରେଟ୍ ବଢ଼େଇ ଦେଇଛନ୍ ଆମେ ସେଥିର୍ଲାଗି ବିରୋଧ କରୁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ବି ତେଲ ଉପରୁ ଯେନ୍ ଟ୍ୟାକ୍ସ ବି ତାନେ ନାଇଁ କମାବାର୍ ଆମର ଅଞ୍ଚଳର ବିରୋଧରେ ଯାଉଛନ୍, ସେଥିର୍ଲାଗି ବି ଆମେ ତାନେ ଓଡ଼ିଶା ସରକାରକେ ବି ଆମେ ବିରୋଧ କରୁଛୁ। ଓଡ଼ିଶା ସରକାରର ଦାୟିତ୍ୱ ଆଏ, ଯଦି କେନ୍ଦ୍ର ସରକାର ଯଦି ତେଲର ରେଟ୍ ବଢ଼େଇ ଦେଲେ ତାହେଲେ ଓଡ଼ିଶା ସରକାରର ଉନ୍ନତି ଲାଗି ଲୋକଙ୍କର ପ୍ରଗତି ଲାଗି ଓଡ଼ିଶା ସରକାର ବି ସେ ଟ୍ୟାକ୍ସ ତେଲ ଉପରୁ ଟ୍ୟାକ୍ସ କମେଇ ଦେବାର କଥା, ଯେହେତୁ ନାଇଁ କମାବାର ଆଉ ସେଇ ତାଙ୍କ ଟ୍ୟାକ୍ସ ନେବାରେ ସେ ଅଟଲ ହେଇକିରି ଅଛନ୍, ସେଥିର୍ଲାଗି ବି ଆମେ ଓଡ଼ିଶା ସରକାରକୁ ବି ଆମେ ବିରୋଧ କରୁ।